ଏଇଟା ହଉଛି ସ୍କୁଲ ବନ୍ଦ କରିଦେଲା ସରକାର ଆମ ଛୁଆ ଆମର ସବୁ ହେଲା ବୁଲୁଛନ୍ ଛୁଆ ବୁଲୁଛନ୍ ହଁ ସ୍କୁଲ କିଏ ବନ୍ଦ କଲା କହ ଦିଦି ବୋଲେ କାଣ ସ୍କୁଲରେ କାଣ ଅସୁବିଧା ହେଲା ଆମର କାଣ ଛୁଆ କମ୍ ଅଛନ୍ ବସନ୍ କିଏ ନୂଆ ନୂଆ ଛୁଆ ଭରମ ଆମର ଲାଗି କାଁ ହେଲା ସରକାର ବନ୍ଦ କରିବ ଆମେ କାଣ ମନୁଷ୍ୟ ନିସେ ଯେ ସରକାର ତ କହୁଛେ କି ଜହ ଛୁଆ ନେଇନ ବୋଲି ସ୍କୁଲ ବନ୍ଦ କରିଦେଉଛୁ ପାଖର ଗାଁକେ ପଢି ଯିବେ ବୋଲି ପାଖର ଗାଁକେ କିଏ ନେଇ ଛାଡ଼ବା ସବେ ତ ଭୁକା ମରା ଲୋକ ଭୁକେ କାଁ ହେଲେ ମୋରଛନ୍ କାମ ଭୂତି ନେନ ବୋଲି ସବୁ ତ ହେନ୍ତା ଭୂତି କଲେ ଯା ଖାଉଛନ୍ ଛୁଆକୁ ଦେଖମୁ କି ଭୂତି କରିଯିମୁ ହଁ ସେଥିଲାଗି ଆମର ଲାଗି ସ୍କୁଲ ଲାଗି ଆମେ କେତେ ଦୂର ଲଲୁ ସେଥିଲାଗି ଆମକୁ ସରକାର କେ ହେନ୍ ଦେଖବା ବୋଲେ ଏବେ ଛୁଆ ଛୁଆମାନେ ଏବେ କେନିକେ ପଢି ଯାଉଛନ୍ ଛୁଆ ମୁରୁଖ ହେବେ ଆମେ ମୁରୁଖ ମେତାର ଛେଲ ଚରେଇ ଯିବି ମତାର କଥା ହଉଛି ଜଙ୍ଗଲ ରାସ୍ତା କେନ୍ ହାନକି ହାତୀ ଉଛେ ସବୁ ହଉଛେ ଏନ୍ତା ହେଇକରି ସୁଲା ନିକି କିଛି ନି ରାତି ଆମେ ବାହାରି ପାରବାର ନିକି କିଛି ନି ଦିଦି ନମସ୍କାର ରାତିରେ ହାତୀ ହଉଛି ହଁ ତମର ତ ଏଇ ପାଖେ ଜଙ୍ଗଲ ଲାଗିଛେ ଗନ୍ଧମାର୍ଦ୍ଦନ ପର୍ବତ ଅଛେ ଜଙ୍ଗଲ ଲାଗିଛେ ବେଲେ ହାତୀ ଆଉଛୁ ରାତିରେ ରାତି ହାତୀ ହେଇଥିଲା ପରେ ଏବେ ପରେ ମାରି ଦେଇଛନ୍ ଗୁଟେ କେ ସେଥିରେ ଆମକୁ ଭଟାକେ ବାହାରେ ଡର ଲାଗୁଛେ ଆମେ କେନ୍ତା କରି ଚଲମୁ ଆମକୁ ସୁଲାରେ ଫିଟିଂ ଯେନ୍ତା ହଉ ସରକାର ଯେନ୍ ସ୍କୁଲ କଥା କହୁଛ ଗାଁରେ ସ୍କୁଲ ନାନ ପାଖେ ଯେହେତୁ କି ଜଙ୍ଗଲ ଲାଗିକରି ଅଛେ ରାତିରେ ହାତୀ ଆଉଛେ କହୁଛ ଆଉ କେନ୍ତା କରି ଗାଁ ଭିତରେ ଚଲୁଛ ଉନ୍ନତି କାଣା କାଣା ହେଇଛେ ବିକାଶ କାଣା କାଣା କାମ କରିଛନ୍ ସରକାର ନି କରି ଆମର ଗାଁକେ କିଛି ଆମକୁ ତ ପଇସା ଦେଖବାର ନି ସରକାର ଏଇ ଗାଁ ନା ମୁନୁ ଅଛନ୍ କି ପଶୁ ଅଛନ୍ ବୋଲଛନ୍ ଗାଁର ଉନ୍ନତି ବେଲେ ଆମର ପହିଲା ମୁଖିଆ ହଉଛେ ସ୍କୁଲ ବନ୍ଦ କରିଦେଲା ସରକାର ଆମ ଛୁଆ ଆମର ସବୁ ହେଲା ବୁଲୁଛନ୍ ଛୁଆ ବୁଲୁଛନ୍ ହଁ ସ୍କୁଲ କିଏ ବନ୍ଦ କଲା କହ ତ ଦିଦି ବେଲେ କାଣ ସ୍କୁଲରେ କାଣା ଅସୁବିଧା ହେଲା ଆମର ଗାଁ ଛୁଆ କମ୍ ଅଛନ୍ ବସନ୍ କିଏ ନୂଆ ନୂଆ ଛୁଆ ଭରମୁ ଆମର ଲାଗି କାଁ ହେଲା ସରକାର ବନ୍ଦ କରିବ ଆମେ କାଣ ମନୁଷ୍ୟ ନିସେ ଯେ ସରକାର ତ କହୁଛେ କି ଜହ ଛୁଆ ନେଇନ ବୋଲି ସ୍କୁଲ ବନ୍ଦ କରିଦେଉଛୁ ପାଖର ଗାଁକେ ପଢି ଯିବେ ବୋଲି ପାଖର ଗାଁକେ କିଏ ନେଇ ଛାଡ଼ବା ସବେ ତ ଭୁକା ମରା ଲୋକ ଭୁକେ କାଁ ହେଲେ ମୋରଛନ୍ କାମ ଭୂତି ନେନ ବୋଲି ସବୁ ତ ହେନ୍ତା ଭୂତି କଲେ ଯା ଖାଉଛନ୍ ଛୁଆକୁ ଦେଖମୁ କି ଭୂତି କରିଯିମୁ ହଁ ସେଥିଲାଗି ଆମର ଲାଗି ସ୍କୁଲ ଲାଗି ଆମେ କେତେ ଦୂର ଲଲୁ ସେଥିଲାଗି ଆମକୁ ସରକାର କେ ହେନ୍ ଦେଖବା ବୋଲେ ଏବେ ଛୁଆମାନେ ଏବେ କେନିକି ପଢି ଯାଉଛନ୍ ଛୁଆମାନେ ତ ମୁରୁଖ ହେଇଯିବେ ଏନ୍ତା ହେଲେ ମୁରୁଖ ହେଇଗଲେ ଏଟା ତ ସରକାର ଜାଣବାର କଥା ଆଉ ସ୍କୁଲ ଦେବାର କଥା ଏଇଟା ତିରିଶ ତାରିଖ ଭିତରେ ସ୍କୁଲ ଖୁଲୁ ଭୋଟ ଦେବୁ ହେଲେ ଆମର ନିନ ସିଧା କାଁ କରମୁ ଆମେ ଆମର ଛୁଆ ମୁରୁଖ ହେବେ ଆମେ ମୁରୁଖ ମେତାରଟା ଇହାଦେ ଛେଲ ଚରେଇ ଯିବି ମତାର କଥା ହଉଛି ଜଙ୍ଗଲ ରାସ୍ତା କେନ୍ ହାନକି ହାତୀ ଉଛେ ସବୁ ଉଛେ ଏନ୍ତା ହେଇକରି ସୁଲା ନିକି କିଛି ନି ରାତି ଆମେ ବାହାରି ପାରବାର ନିକି କିଛି ନି ଦିଦି ନମସ୍କାର ରାତିରେ ହାତୀ ହଉଛି ହଁ ତମର ତ ଏଇ ପାଖେ ଜଙ୍ଗଲ ଲାଗିଛେ ଗନ୍ଧମାର୍ଦ୍ଦନ ପର୍ବତ ଅଛେ ଜଙ୍ଗଲ ଲାଗିଛେ ବେଲେ ହାତୀ ହଉଛୁ ରାତିରେ ରାତି ହାତୀ ହେଇଥିଲା ପରେ ଏବେ ପରେ ମାରି ଦେଇଛନ୍ ଗୁଟେ କେ ସେଥିରେ ଆମକୁ ଭଟାକେ ବାହାରେ ଡର ଲାଗୁଛେ ଆମେ କେନ୍ତା କରି ଚଲମୁ ଆମକୁ ସୁଲାରେ ଫିଟିଂ ଯେନ୍ତା ହଉ ସରକାର ଯେନ୍ ସ୍କୁଲ କଥା କହୁଛ ଗାଁରେ ସ୍କୁଲ ନାନ ପାଖେ ଯେହେତୁ କି ଜଙ୍ଗଲ ଲାଗିକରି ଅଛେ ରାତିରେ ହାତୀ ଆଉଛେ କହୁଛ ଆଉ କେନ୍ତା କରି ଗାଁ ଭିତରେ ଚଲୁଛ ଉନ୍ନତି କାଣା କାଣା ହେଇଛେ ବିକାଶ କାଣା କାଣା କାମ କରିଛନ୍ ସରକାର ନି କରି ଆମର ଗାଁକେ କିଛି ଆମକୁ ତ ପଇସା ଦେଖବାର ନି ସରକାର ଏଇ ଗାଁ ନା ମୁନୁ ଅଛନ୍ କି ପଶୁ ଅଛନ୍ ବୋଲଛନ୍